ଗୋଟେ ଗୋଟେ ବଳଦଟି ତାର ପେଟରେ ଗୋଟେ ତୀର ବାଜିଯାଇଛି। ଆମକୁ ଯାହା ହେଲେ ଏମର୍ଜେନ୍ସି ବେସିସ୍ରେ ସର୍ଭିସ୍ ଦେବାକୁ ହିଁ ପଡ଼ିବ, ନହେଲେ ବଳଦଟି ତାର ମୃତ୍ୟୁ ମୁଖରେ ପଡ଼ିଯିବ। ସେଥିପାଇଁ ଆସିକି ଦେଖିଲୁ ଯେ ବଳଦୀର ପେଟରେ ପ୍ରାୟ ଗୋଟେ ଫୁଟ ପୁରା ପଶିଯାଇଛି ଗୋଟେ ତୀରଟେ। ତାକୁ ତତ୍କ୍ଷଣାତ୍ ଆମେ ଚାରିଜଣ ପ୍ରାଣୀ ଚିକିତ୍ସକ ମିଶି ତୀରଟିକୁ ଦୀର୍ଘ ପାଞ୍ଚ ଘଣ୍ଟା ଧରିକି ଅପରେସନ୍ରେ ବାହାର କରିଲୁ ଏବଂ ବର୍ତ୍ତମାନ ବଳଦଟି ପୁରା ସୁସ୍ଥ ଅଛି। ଆମର ଗୋରୁକେ ଥାଣ୍ଡ ବାଜିଲା ଆଜ୍ଞା, ଗୋଟଲକ ଏଇଟା କରିଦେଇଦେଲା। ସେ ଗୋରୁ ତାର ପେଟ ଫୁଲିକରି କେମିତି ହେଇଯାଇଥିଲା ଆଜ୍ଞା, ମନ ପଛେ କଷେ କଲାଇ ନାଇଁ ପଶୁ ଡାକ୍ତର ଆଜ୍ଞା ମନକେ ଡାକା ବୋଲାକେ ଡାକଲୁ। ଆରି ସେ ଆଜ୍ଞା ମନ ଲଗେ ଗାଲୁ ଆରି କହିଲୁ ଆମର ଗୋରୁକେ ଏମିତି ହେଇଗଲା, ସେ ଆଜ୍ଞା ଅଲଗ ଯିବୁ ବୋଲି କହିଲୁ। ଆଜ୍ଞା ମନ କହିଲା କି ନାଇଁ ଆମର ଏଇଟା ତ ନାଇଁ, ଆମେ ଆସି ନା ପାରୁ, ସରକାର ତ ଆମର ଏଇଟା ଦାବି ପୁରା କରେ ନାଇଁ, ଆମେ କାହିଁକି ନା ଆଇବୁ ବୋଲିକରି ଆଜ୍ଞା ମନ କହିଲା। ତାଙ୍କେ ହାତ ଗୋଟେ ଧାରିଲୁ ଯୁ ଆର୍ମିଆ ରହିଲୁ ସେ ଆଜ୍ଞା ମନକେ, ଆରି ଯେନ୍ ତାର ଆର୍ମିଆ ଯୁ ଆମର ଗୋରୁ ମରିଯାଇଛି ଆଜ୍ଞା ବୋଲି କହିଲୁ। ସେଟା ଆଜ୍ଞା ମନେ ଆଇକି ଆଲେ ଯାଇ ଦେଖୁ ଯିବୁ ବୋଲି ଆଇଲା, ଆସିକରି ଛାର ଫାଣ୍ଡଟା ଆଜ୍ଞା ମନେ ଆଇଲା ଆରି ସେ ମନ ଆମର ଗୋରୁକେ ଏଟା କରିକରି ସେ ଖାଣ୍ଡ ବେଟି ଦେଲାଇ।